Ya solo que cuando este coche se aburría por lo que vive. ଏତେ ବର୍ଷ ହେଲା ଲଢେଇ କରିଥିଲେ ତେଣୁ ଆଉ ଇଏ କରନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ସାହସ ତ ଏତେ ଦେଖି କରିଛନ୍ତି, ଆଜି ଟିକେ ସାହସର ସହ କୁହନ୍ତୁ ଆଜି କେତେ ଖୁସି ଅଛନ୍ତି ଆପଣ, ଖୁସିର ଲୁହ। ଖୁସି ବହୁତ ଅଛି, କିନ୍ତୁ ଆଡଭୋକେଟ୍ ସାର୍ ବହୁତ ଚେଷ୍ଟା କରିଥିଲେ, ମାନ୍ୟବର ଅଦାଲତ ମହୋଦୟ ବି ବହୁତ ଚେଷ୍ଟା କରିଛନ୍ତି ତାକୁ ଷ୍ଟ୍ରଙ୍ଗ ପନିଶମେଣ୍ଟ ଦେବା ପାଇଁ, ବଟ୍ ମୁଁ ଯେତିକି ଖୁସି ସେତିକି ସନ୍ତୁଷ୍ଟି ନୁହଁ। କିନ୍ତୁ ହଁ, ଏତେ ବର୍ଷର କଷ୍ଟ ପରେ ଯଦି ମୋତେ ମାନେ କହନ୍ତିନି ଗୋଟେ ବୁଢ଼ିଆଣୀ ଜାଲ ଭିତରେ ମୁଁ ଛନ୍ଦି ହେଲା ଭଳିଆ ଛନ୍ଦି ହେଇଥିଲି, ଯେଉଁ କେସ୍ ଚକ୍କରରେ ମୋ ଜୀବନ ସଂଘର୍ଷ ସହିତ, ମାନେ ମୁଁ ସବୁବେଳେ ଚିନ୍ତା କରେ କି ମଣିଷ କ'ଣ ପାଇଁ ସର୍ଭାଇଭ୍ କରିବ, କେସ୍କୁ ନେଇକି ୟା ଟ୍ରିଟମେଣ୍ଟକୁ ନେଇକି, ମାନେ ଲାଇଫ୍ ଟାଇମ୍ ହିଁ ସର୍ଭାଇଭ୍ କରୁଥିଲି। ତ ଏ ଜିନିଷରୁ ଟିକେ ମୋତେ ମୁକ୍ତି ମିଳିଲା, ଲାଇକ୍ ମୁଁ ଯେଉଁଟା ଚିନ୍ତା କରିଥିଲି ଆଉ ପନିଶମେଣ୍ଟଟାକୁ ମିଳିଲା। ଆଉ ମୁଁ ଏଇଟା ମୁଁ କହିବିନି ମୋର ଜିତ୍, କିନ୍ତୁ ମୋ ତକଲିଫ୍ ମୋ ଯେଉଁ ପେନ୍ର ସେଇଟା କିଛିଟା ଫଳ ମୋତେ ମିଳିଛି ଆଜି, ସେଥିପାଇଁ ମୁଁ ବହୁତ ଖୁସି। ଆଣ ମାନ୍ୟବର ଅଦାଲତ ମହୋଦୟ ମାର୍ବୋଗେ ସାର୍ଙ୍କୁ ଧନ୍ୟବାଦ ଦେବି, ସେମାନେ ବହୁତ ପ୍ରୟାସ କରିଛନ୍ତି ଆଣ ସେମାନେ ଆଶା ଦେଇଛନ୍ତି କି ଆଗକୁ ବି ଆହୁରି ପ୍ରୟାସ କରେ, ଯଦି ଆମେ ଆଉ କେବେ ଆପିଲ୍ କରିବୁ କି ଏ କେସ୍କୁ ଆହୁରି ଷ୍ଟ୍ରଙ୍ଗ ପନିଶମେଣ୍ଟଟାକୁ ଦେବା ପାଇଁ। ତ ସେଥିପାଇଁ ମୁଁ ବହୁତ ସ୍ୟାଡ୍ ଅଛି, କାରଣ କେବଳ ମୁଁ ଏଥିରେ ସର୍ଭାଇଭ୍ କରିନଥିଲି, ମୋ ଫ୍ୟାମିଲି, କାରଣ ଗୋଟେ ପରିବାର ଗୋଟେ ଝିଅ ଉପରେ ଯେତେବେଳେ କିଛି ଗୋଟେ କ୍ରାଇମ୍ ଘଟେ, ଆପଣମାନେ ଜାଣିଥିବେ, ଚାହେ ଡୋମେଷ୍ଟିକ୍ ଭାଇଲେନ୍ସ ହେଉ, ରେପ୍ ଭାଇଲେନ୍ସ ହେଉ, ଆସିଡ୍, ପୁରା ପରିବାରଟାକୁ ସର୍ଭାଇଭ୍ କରିବାକୁ ପଡ଼େ। ମାନେ ସୋସାଇଟିର ସବୁଠାରୁ ବଡ଼ କଥା ହେଲା କି ସୋସାଇଟିର ରିଜେକ୍ସନ୍ ଆଣ୍ଡ ଆକ୍ସନ୍, ସୋସାଇଟିର ଯେଉଁ ଟାଇପ୍ର କଥାବାର୍ତ୍ତା। ଆମ ସରି, ମୁଁ କ'ଣ କହିଲି, ଆପଣମାନଙ୍କୁ ଲାଗୁଛି କି ଏଇଟା ଆମ ପାଇଁ, ମୁଁ ଯେତିକି ପେନ୍ ପାଉଛି, ଯେତିକି କଷ୍ଟ ପାଉଛି ଆଣ୍ଡ ପାଇବି, 14 ବର୍ଷ କିଛି ନୁହଁ, ଯଦି ଲାଇଫ୍ ଟାଇମ୍ ସେ ମରିବା ପର୍ଯ୍ୟନ୍ତ ବି ଜେଲ୍ରେ ରହିଲି, ମୋତେ ମୋ ପେନ୍ର କିଛି ବି ଲାଭ ମିଳିବ ନାହିଁ। କିନ୍ତୁ ହଁ, ମୁଁ ଚେଷ୍ଟା କରେ, କାରଣ କୋର୍ଟର ନିୟମ ବାହାରେ ତ ମୁଁ କିଛି କରିପାରିବି ନା, ସିଏ ବି ଜଣେ ମଣିଷ, ଯିଏ ବି ଜଜ୍ ମୋତେ ବସିଥିଲେ ସିଏ ବି ତାଙ୍କ ଲ ଅନୁସାରେ ହିଁ ସେ ଚେଷ୍ଟା କରିଛନ୍ତି, ବିକଜ 2009 ଆକର୍ଡିଂ ଟୁ ଲ ଆପଣମାନେ ଜାଣିଥିବେ। ନିଶ୍ଚିନ୍ତ ଯିବି, କାରଣ ମୋ ଆଡ଼ଭୋକେଟ୍ ବି ମୋତେ କହିଛନ୍ତି ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ ଆଗକୁ ଯିବାକୁ, ଯଦି ସେମାନେ ଆପିଲ୍ କରିବେ ଆମେ ନିଶ୍ଚିନ୍ତ ଆପିଲ୍ କରିବୁ।